ଆପଣ ଦେଖିପାରୁଥିବେ କାଫି ଟ୍ରାଏ କରିବା କେଉଁଟା କେତେ ଚାଲନ୍ତୁ ଆଗକୁ। ଗାଇସ୍ ଦେଖିପାରୁଥିବେ ଲୋକ ରାତିର ବି କେତେ ଲୋକ ଦେଖିପାରୁଥିବେ ଲୋକ କମିବା ନା ଧରୁନାହାନ୍ତି ଟ୍ରାଫିକ ପୁରା ଫୁଲ ହେଇଗଲାଣି କ'ଣ କରିବୁ ଜାଗା ତ ସେଇଆ ପଇସା ସେଇଆ ଆଉ ଆମ ପାଖରେ ଖାଇ ଦେଖିବୁ ମଜା ନେବୁ ଆଉ କ'ଣ ଆଗକୁ ଚାଲନ୍ତୁ ନାଇଟ୍ର ଭଲ ଭିଉ ଆସିବ ପାଖକୁ ଚାଲନ୍ତୁ ଗାଇସ୍ ଦେଖିବା କେମିତି କ'ଣ ହେଉଛି ଆଜି ଟିକେ ଲେଟ୍ ହେଇଯିବ ରୁମ୍ ଯାଉ ଯାଉ କିନ୍ତୁ ଆମେ ଏଇ ବାଟେ ବାହାରିକି ଆସୁ ମୁଁ ବନେ ଖାଇବା ଭୋକ ଲାଗିଲାଣି ଟିକେ ଟିଫିନ୍ ନାସ୍ତା ଏବେ କରିଦେବା କରିଦେଇକି ଏଇ ବାଟେ ଗାଈ ଦେଖିପାରୁଥିବା ଏଇ ବାଟେ ଆସିବି ମୁଁ ପଶିକି ଯିମୁ କିନ୍ତୁ ମୁଁ ଆଜି ବ୍ଲଗ୍ ବନେଇନି ସରି ଏଇ ବାଟେ ଇଏ କରିବା ଆଉ କ'ଣ ନାସ୍ତା କରିଦେବା କ'ଣ ଖାଇବା ଦେଖା ମୁଁ ବି ଦେଖା ମୁଁ କିଛି ଖାଇନି ମରିଯିବନି ତେଲ ଭାଜି ମରିଯିବନି ଭୋକ ବି ଜୋରସେ ଲାଗିଲାନି ତେଲ ଭାଜି ଖାଇଦେବା ଭୋକ ଜୋରସେ ଲାଗିଲାନି ଭାଇ कितना का पच्चीस एक ଆଉ ଓ ବାଲା ଦେଢ଼ ଚପ୍ ଏ ଭାଇ ନ ଖାଇବା ଭଲ 25 ଟଙ୍କା ନେବ ଗୋଟେ भाई भाई बड़ा पाव कितने का भाई बड़ा पाव कितने का 20 रुपया मैं गलू कर 20 रुपया बड़ा पाव 25 रुपया को खाई दे देखिए तो खाया एक दे दो एक हाँ वीडियो बंद कर जाओ